ଯେତେବେଳେ କ୍ୟାନ୍ସର କଥା ଆସେ ମନକୁ ଭୟ ଆସିବା ସ୍ୱାଭାବିକ, କାହିଁକି ନା କୁହାଯାଏ କ୍ୟାନ୍ସର ଏମିତି ଏକ ରୋଗ ବହୁତ ମାରାତ୍ମକ, ତାପରେ ଭ୍ୟାକ୍ସିନ୍ ବି ଆସିନି ପ୍ରିକସନ୍ସ ହିସାବରେ। ତ ଯେଉଁ କୋଲୋରେକ୍ଟାଲ କ୍ୟାନ୍ସର କଥା ଆମେ କହିବା, ମାନେ ଜଣେ କେମିତି ଜାଣିବ ପ୍ରାଇମେରୀ ଷ୍ଟେଜ୍ରୁ, ସପୋଜ୍ ଜଣେ ଜାଣିପାରୁନି କ'ଣ ଏମିତି ଲକ୍ଷଣ ଦେଖାଯାଏ ବା କ'ଣ ଏମିତି ସିମ୍ପଟମ୍ସ ଆସେ ଯାହାଦ୍ୱାରା ଜଣେ ଇଜିଲି ଜାଣିପାରିବ? ବଢ଼ିଆ ପ୍ରଶ୍ନ ପଚାରିଲେ। ଆକ୍ଚୁଆଲି ଆମେ ସମସ୍ତେ ସଜାଗ ହେବା କଥା କି ଏହାର ଲକ୍ଷଣ ଗୁଡ଼ାକ କ'ଣ। ଲକ୍ଷଣ ଗୁଡ଼ାକ କହିଲେ ଝାଡ଼ାରେ ରକ୍ତ ପଡ଼ିବା, ଆଉ ଅଲ୍ଟରନେଟ୍ ଡାଇରିଆ ଆଉ କନ୍ଷ୍ଟିପେସନ୍ ହେବା, କେତେବେଳେ କନ୍ଷ୍ଟିପେସନ୍ ଆଉ କେତେବେଳେ ଡାଇରିଆ। ତାପରେ ୱେଟ୍ ଲସ୍ ହେବ, ପେଟ ଫମ୍ପେଇ ହେବା ଯେଉଁଟାକୁ କହୁଛନ୍ତି ଗ୍ୟାଷ୍ଟ୍ରିକ୍ ପେନ୍, ପେଟ କାଟିବା, ଓଜନ କମିଯିବା ବିନା କିଛି କାରଣ ଥାଇକି ଏରାଉଣ୍ଡ ମୋର ଦେନ୍ 5%, ଆଉ ତାପରେ ବ୍ୟାକ୍ ପେନ୍ ହେବା। ୟାକୁ ଛାଡ଼ିଲା ପରେ ରେକ୍ଟମ୍ର ସ୍ପେସିଫିକ୍ ସିମ୍ପଟମ୍ ହେଉଛି ଟେନିସମସ୍, ମାନେ ଝାଡ଼ା ହେଲା ଭଳିଆ ଲାଗିବ କିନ୍ତୁ ଝାଡ଼ା ହେବନି, ଆଉ ଲାଗିବ ଯେମିତି ମଳଦ୍ୱାରରେ କିଛି ଗୋଟେ ମାସ୍ ଅଛି, ଆଉ ବେଳେବେଳେ ସେଇଟା ଆଙ୍ଗୁଠିରେ ମଧ୍ୟ ସେଇଟା ଫିଲ୍ ମଧ୍ୟ ବେଳେବେଳେ ହୁଏ, ଆଉ ସେଇଟା ତଳକୁ ମଧ୍ୟ ବେଳେବେଳେ ପଳେଇ ଆସେ। ଏଇ ସବୁ କାରଣ ସମ୍ପୃକ୍ତ ଗୁଡ଼ାକ ହେଉଛି କୋଲୋରେକ୍ଟାଲ କ୍ୟାନ୍ସରର ମୋଷ୍ଟ କମନ୍ ସିମ୍ପଟମ୍। କିନ୍ତୁ ସେକେଣ୍ଡ ପଏଣ୍ଟ ହେଉଛି ଯେ ଆମର ବେଳେବେଳେ କିଛି ବି ସିମ୍ପଟମ୍ ନଥାଇପାରେ, ଆଉ ପେସେଣ୍ଟ ସଫର କରିପାରେ କୋଲୋରେକ୍ଟାଲ କ୍ୟାନ୍ସରର ରୋଗରେ। ତେଣୁ କିଛି ସିମ୍ପଟମ୍ ନଥାଇକି ଏଇସବୁ ସିମ୍ପଟମ୍ ହେବା ହିଁ ହେଉଛି କୋଲୋରେକ୍ଟାଲ କ୍ୟାନ୍ସରର ଗୋଟିଏ ଗୋଟିଏ ଲକ୍ଷଣ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।